ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଚାଣକ୍ୟ ନୀତି। କିଛି ନ କହି ଚୁପ୍ ରହି ଅପମାନର ପ୍ରତିଶୋଧ କିପରି ନେବା। ନମ୍ବର 1, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଅପମାନର ସବୁଠୁ ବଡ଼ ବଦଲା ବା ପ୍ରତିଶୋଧ ହେଉଛି ଚୁପ୍ ରହିବା ଓ ସଫଳତା। ଏହାର ଅର୍ଥ କିଛି ନ କହି ନିଜ ଉନ୍ନତିରେ ଶତ୍ରୁକୁ ଜଳାଅ। ନମ୍ବର 2, ଚୁପ୍ ରହି ଶୁଣ। ଚାଣକ୍ୟ କହିଛନ୍ତି, ଅପମାନ ଶୁଣି ଚୁପ୍ ରୁହ। ଯେତେବେଳେ ତୁମେ ଚୁପ୍ ରହିବ, ଶତ୍ରୁର ଦୁର୍ବଳତା ବୁଝିପାରିବ। କହିବା ଦ୍ୱାରା ନିଜର ଶକ୍ତି ନଷ୍ଟ ହୁଏ, ଆଉ ଚୁପ୍ ରହିବା ଦ୍ୱାରା ସକାରାତ୍ମକ ଶକ୍ତି ସଞ୍ଚିତ ହୁଏ। ନମ୍ବର 3, ପରିଶ୍ରମକୁ ହତିଆର କର। ଅପମାନର ଜବାବ ପରିଶ୍ରମରେ ଦିଅ। ଚାଣକ୍ୟ କହିଛନ୍ତି, ଯେତେବେଳେ ତୁମେ ଉଚ୍ଚରେ ପହଞ୍ଚିବ, ସେତେବେଳେ ଅପମାନ କରିଲା ବାଲା ନିଜେ ନିଚ୍ଚରେ ଦେଖିବ। ଏଣୁ ମନେ ରଖ, ସଫଳତା ହିଁ ସର୍ବଶ୍ରେଷ୍ଠ ପ୍ରତିଶୋଧ ଅଟେ। ନମ୍ବର 4, ନିରନ୍ତର ଜ୍ଞାନ ବଢ଼ାଅ। ବହି ପଢ଼, କୌଶଳ ଶିଖ। ଚାଣକ୍ୟ କହିଛନ୍ତି, ଅଜ୍ଞାନୀର ଅପମାନ ଅସ୍ଥାୟୀ ଅଟେ, ବିଦ୍ୱାନର ସମ୍ମାନ ସ୍ଥାୟୀ ହୋଇଥାଏ। ଜ୍ଞାନ ଦ୍ୱାରା ଶତ୍ରୁକୁ ପରାସ୍ତ କର। ନମ୍ବର 5, ଧନ ସଞ୍ଚୟ କର। ଚାଣକ୍ୟ କହିଛନ୍ତି, ପଇସା କମାଅ ଓ ନିବେଶ କର, କାରଣ ଧନବାନର ଅପମାନ କେହି କରନ୍ତି ନାହିଁ। ଆର୍ଥିକ ସ୍ୱଚ୍ଛଳତା ଅପମାନ କରିଲା ବାଲା ବ୍ୟକ୍ତିକୁ ଚୁପ୍ କରିଦିଏ। ନମ୍ବର 6, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖ। ଚାଣକ୍ୟ କହିଛନ୍ତି, ସୁସ୍ଥ ଶରୀର ହିଁ ଶକ୍ତିର ଉତ୍ସ ଅଟେ। ବ୍ୟାୟାମ, ଯୋଗ, ସୁଷମ ଖାଦ୍ୟ ଖାଅ, କାରଣ ସର୍ବଦା ଦେଖାଯାଏ ଦୁର୍ବଳକୁ ଅପମାନ ମିଳେ ଆଉ ମଜବୁତକୁ ସମ୍ମାନ ମିଳିଥାଏ। ନମ୍ବର 7, ଠିକ୍ ଲୋକ ସଙ୍ଗେ ଭାବ ରଖ। ସକାରାତ୍ମକ ଭାବନା ରଖିଥିବା ଲୋକଙ୍କ ସହ ଭାବ ରଖ। ଚାଣକ୍ୟଙ୍କ ଅନୁସାରେ କୁସଙ୍ଗତି ହିଁ ଅପମାନ ଆଉ ସତ୍ସଙ୍ଗ ସମ୍ମାନ ବଢ଼େଇଥାଏ। ନମ୍ବର 8, କ୍ଷମା କର। ଚାଣକ୍ୟ ନୀତି କହେ, ଶତ୍ରୁକୁ ଉପରେ ହସି କ୍ଷମା କରିଦେଲେ ତାର ଅହଙ୍କାର ଭାଙ୍ଗିଯାଏ। ଶାନ୍ତ ରହି ପ୍ରତିଶୋଧ ନିଅ। ନମ୍ବର 9, ସଫଳତାର ଖୁସି ଜାହିର କର। ଚାଣକ୍ୟ ନୀତି ଅନୁସାରେ ସଫଳତାର ସ୍ୱର ଶୁଣି ଅପମାନ କଲାବାଲାର ହୃଦୟ ଜଳିଯାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆସିବି ଆଉ ଏକ ଶିକ୍ଷଣୀୟ ଓ ସୁନ୍ଦର ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।